ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଏବଂ ବିହାର, ଝାଡ଼ଖଣ୍ଡ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଦୁର୍ବଳ ଅବସ୍ଥାରେ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗ ଗତି କରୁଛି ଏବଂ ଆଜି ଯାହା ରହିଛି 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ପ୍ରବଳ ବର୍ଷା ହେବ ଏବଂ ତାପରେ ଧୀରେ ଧୀରେ ବର୍ଷା ପରିମାଣ କମିଯିବ। ଏବଂ ଯାହା ରହିଛି 10, 11 ଆଉ 12 ତାରିଖ ଏ 3 ଦିନ ହାଲକା ହାଲକା ଖରାଟିଆ ରହିବ ଏବଂ ଅପରାହ୍ନ ବେଳକୁ ଘଡ଼ଘଡ଼ି ସହିତ ପୁଣି ବର୍ଷା ଲାଗି ରହିବ। ତାପରେ ପୁଣି ଯଦି 12 ତାରିଖ କଥା କହିବା, 12 ତାରିଖ ପରଠୁ ଘୂର୍ଣ୍ଣିବଳୟ ସକ୍ରିୟ ହେବ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ବିହାର ଏବଂ ବାଂଲାଦେଶ ଉପରେ, ଯାହାଫଳରେ କି 13 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ଏବଂ ଯାହାଫଳରେ କି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିହାର ଉପରେ ଆର ପ୍ରକୋପ ରହିବ। ବର୍ଷା ପରିମାଣ 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯାହା ରହିଛି ଓଡ଼ିଶାର ନିଅଣ୍ଟିଆ ପରିସ୍ଥିତି 6%, ଯାହା ସାମାନ୍ୟଠୁ ମାତ୍ର 6% ରହିଛି ଏବଂ ଏହା ନର୍ମାଲରେ ଧରାଯିବ। ଯଦି ବନ୍ୟା କଥା କହିବା ତାହେଲେ 7 ଲକ୍ଷ, 6 ଲକ୍ଷ, 6.5 ଲକ୍ଷ ମହାନଦୀର ପାଣି ଏବେ ବି ଚାଲୁ ରହିଛି ଏବଂ ବନ୍ୟାର ଆଶଙ୍କା ଏତେ ନାହିଁ। ଯାହା ରହିଛି ତଳ ଅଞ୍ଚଳରେ, ସେଇ ଅଞ୍ଚଳରେ କିଛି ଯେହେତୁ ପାଣି ରହିବ, ସୁଅ 2 3 ଦିନ କଣ୍ଟିନ୍ୟୁ ରହିବ, ତ ତାପରେ ତୀକ୍ଷ୍ଣ ନଜର ରହିଛି, କିନ୍ତୁ ବନ୍ୟାର ପରିସ୍ଥିତି ଏବେ ନାହିଁ। ମୋଟାମୋଟି କହିବା 12 ତାରିଖ ପରଠୁ ପୁଣି ଏକ ଘୂର୍ଣ୍ଣିବଳୟ ଦେଖିବାକୁ ମିଳିବ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗରେ, ଯାହାଫଳରେ କି 12 ପରଠୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଓ ପଶ୍ଚିମ ଓଡ଼ିଶା ଏହି ଅଞ୍ଚଳରେ ଲଗାତାର ଭାବେ ବର୍ଷା ରହିବ। କାହିଁକି ଯେହେତୁ ବଙ୍ଗୋପସାଗରରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ସେହି ସମୟରେ ଘୂର୍ଣ୍ଣିବଳୟ ଲଘୁଚାପର ବାମ ପଟ ଯଥା ପଶ୍ଚିମ ଏବଂ ଦକ୍ଷିଣ ଆଡ଼କୁ ବାୟୁ ବାଦଲ ସଂଗଠିତ ହୁଏ, ଯାହାଫଳରେ କି ଅନୁମାନ କରାଯାଉଛି ଓଡ଼ିଶା ଏବଂ ଛତିଶଗଡ଼ ତାରି ଉପରେ ଅଧିକାଂଶ ବର୍ଷା ରହିବ। ଏବଂ ଯାହା ରହିଛି ମୌସୁମୀ ବାୟୁ ଆଉ ନିମ୍ନ ଚାପ ରେଖା, ତ ଏଇ ଦୁଇଟି ଏବଂ ଲଘୁଚାପ ଏ ତିନୋଟି କାରକ ପାଇଁ ପୁଣି ବର୍ଷା ଲାଗି ରହିବ। ଭଲ ବର୍ଷା ଦେଖିବାକୁ ମିଳିବ 12ଠୁ 18 ପର୍ଯ୍ୟନ୍ତ। ଦେଖିବା ଆଉ କିଛି ଯଦି ନୂଆ ଅପଡ଼େଟ୍ ଆସିବ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ନେକ୍ସଟ ଅପଡ଼େଟ୍କୁ ଅପେକ୍ଷା କରନ୍ତୁ।